ମୁଁ ଝାରସୁଗୁଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ପାଇଲା ପରେ ଫୋନ୍ ଫାନ୍ରେ ମଝିରେ କଥା ହେଉଥିଲି, ପୁଣି ଆଜି ପ୍ରଥମ କରି ମୁଁ ଆସିଲି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଯେତେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲି, ଭେଟିଲି, କିଛି ଲୋକ ସହିତ ଫୋନ୍ରେ କଥାବାର୍ତ୍ତା ହେଲି କାର୍ଯ୍ୟକର୍ତ୍ତା ସହିତ ଏବଂ ଏଠିକାର ସଂଗଠନ ଉପରେ ଚର୍ଚ୍ଚା ମଧ୍ୟ କଲି ଏବଂ ଏଠିକାର ବର୍ତ୍ତମାନ ବିଭିନ୍ନ ଯେଉଁ ସମସ୍ୟା ଆସୁଛି, ଲୋକଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟା ଉପରେ ମଧ୍ୟ ମୁଁ ଚର୍ଚ୍ଚା କଲି। ଚର୍ଚ୍ଚା କଲା ପରେ ଯାହା ମୋତେ ଜଣାପଡ଼ିଲା ଯେ ଏଠି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ରହୁଛନ୍ତି, ଏଠିକାର ବିଧାୟକ, ସ୍ଥାନୀୟ ବିଧାୟକ ଏବଂ ସବୁଠୁ ହେଲ୍ଥ ସେକ୍ଟରଟା ହେଉଛି ସବୁଠୁ ମାନେ କଷ୍ଟଦାୟକ ଅବସ୍ଥାରେ ଅଛି। ହେଲ୍ଥ ସେକ୍ଟର ସବୁଠୁ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଏଠି ଇଣ୍ଡଷ୍ଟ୍ରି ଅଛି, ଆମେ କୌଣସି ଇଣ୍ଡଷ୍ଟ୍ରିକୁ ବିରୋଧ କରୁନୁ, ଭାରତୀୟ ଜନତା ପାର୍ଟି କୌଣସି ଇଣ୍ଡଷ୍ଟ୍ରିକୁ ବିରୋଧ କରେ ନାହିଁ, କିନ୍ତୁ ଏଠି ଇଣ୍ଡଷ୍ଟ୍ରି ହେଲା ଯେ ଏବଂ ଏଠି ଯେଉଁ ପାଉଁଶ ଗଦା ହେଇଛି କଲେକ୍ଟର ଅଫିସର ପଛପଟେ ଯେଉଁ ପାଉଁଶ ଗଦା ହେଇଛି ତା ପାଇଁ ତିନି ଦିନ ବନ୍ଦ ଥିଲା, ୱାଟର ସପ୍ଲାଇଟା ବନ୍ଦ ଥିଲା, ଆଉ ସେ ପାଉଁଶ ଗଦା ବିଭିନ୍ନ ନାଳ ନର୍ଦ୍ଦମାଠୁ ଆରମ୍ଭ କରି ବିଭିନ୍ନ ଚାଷୀଙ୍କର କ୍ଷେତ୍ର ମଧ୍ୟ ଯାଉଛି, ଆଉ ଚାରିପଟେ ପାଉଁଶ ଗଦା ହିଁ ପାଉଁଶ ଗଦା ହେଉଛି, ଯେଉଁଥିପାଇଁ କି ଏଠି ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ବିପର୍ଯ୍ୟୟ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ପାଣିଠୁ ଆରମ୍ଭ କରି ଏୟାରଠୁ ଆରମ୍ଭ କରି ସବୁଥିରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ଠୁ ଆରମ୍ଭ ସବୁ ପଲ୍ୟୁସନ୍ ହେଉଛି, ଏଠି କେହି ଦେଖିବାର ଲୋକ ନାହାନ୍ତି, ଏଇ ଅବସ୍ଥା ଅଛି। ଇଣ୍ଡଷ୍ଟ୍ରିମାନଙ୍କରେ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକମାନଙ୍କୁ ବିଲକୁଲ ନିଯୁକ୍ତି ନାହିଁ, ଯୁବକ ଯୁବତୀମାନେ ବେକାର ହୋଇ ରହିଛନ୍ତି। ଆଜି କଲେକ୍ଟର ଯେଉଁ ନୋଟିସ୍ଟା କରିଥିଲେ ଯେ ଯେଉଁମାନେ ମାଇଗ୍ରେଟ୍ ଲେବର ଯେଉଁମାନେ ଆସୁଛନ୍ତି ତାଙ୍କୁ ନିଯୁକ୍ତି ଦିଆଯିବ ବୋଲି, କିନ୍ତୁ ବାସ୍ତବରେ ଖାଲି ମାଇଗ୍ରେଟ୍ ଲେବର ନୁହଁ, ଏଠି ସ୍ଥାନୀୟ ଯୁବକ ଯୁବତୀମାନେ ବେକାର ଅଛନ୍ତି, ତାଙ୍କୁ ବିଗତ ଦିନରେ ନିଯୁକ୍ତି ଦିଆଯାଇନାହିଁ, ଆଉ ଏହାକୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ କହିବା କଥା ଦାବି ରହୁଛି ଯେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଲେବର ମାନେ ଥିଲେ ବିଭିନ୍ନ ପ୍ଲାଣ୍ଟ ମାନଙ୍କରେ, ସେଥିରେ ଯେଉଁମାନେ ପଡ଼ି ଯାଇଛନ୍ତି, ଯେଉଁ ଖାଲି ପଡ଼ି ଜାଗା ପଡ଼ିଛି, ସେଥିରେ ଲୋକାଲ ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି କରିବା ଦରକାର। ଏହା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତାଙ୍କୁ ଦାବି ରଖୁଛି ଏବଂ ଆଗାମୀ ଦିନମାନଙ୍କରେ ଏଥିପାଇଁ ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ କରିବ। ଏ କଥା ଆମେ ଆଜି ନୀତିଗତ ଭାବରେ କଥାବାର୍ତ୍ତା ହୋଇଛୁ। ଦ୍ୱିତୀୟ ଜିନିଷ ହେଲା ଯେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି, ଏଠି ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛି ୟୁରିଆ ଦେଉଛି, ସବୁ ପ୍ରକାର ଫର୍ଟିଲାଇଜର ଦେଉଛି, କିନ୍ତୁ ରାଜ୍ୟ ସରକାର ତାକୁ ଆଣି ପହଞ୍ଚିବା କଥା ଚାଷୀମାନଙ୍କ ପାଖରେ, ଏଠି ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରୁନି। ଚାଷୀ ଆଜି ସାର ଅଭାବରେ ଚାଷ କାମ କରିପାରୁନାହାନ୍ତି, ଏବେ ଅବସ୍ଥା ଅଛି। ସେଥିପାଇଁ ତିନି ଚାରିଟା ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆମେ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ରୋଡ଼ ରାସ୍ତାକୁ ଓହ୍ଲାଇକି ତାକୁ ଆନ୍ଦୋଳନ କରିବ, ଏହା ହିଁ ଆଜି ଚର୍ଚ୍ଚା ଥିଲା।